ପିଲାମାନେ, ତୁମ ସମସ୍ତଙ୍କୁ ଆମର ଅନଲାଇନ୍ ପାଠଶାଳାକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତୁମେ କହିଲ ଦେଖି, ସମସ୍ତେ ସବୁ ପ୍ରକାର ପନିପରିବା ଏବେ ଖାଉଛ ନା ନାହିଁ? ଯଦି ତୁମେ ଖାଉନଥାଅ, ତାହେଲେ ଆଜିଠୁ ପ୍ରମିସ୍ କର, ଯେମିତିକି ମା ଯାହା ବି ଦେବେ ତୁମେ ଖାଇବ, କେବେ ବି ଜିଦି କରିବନି। ଏବଂ ଯେଉଁ ପିଲାମାନେ ସୁନା ପିଲା ହୋଇ ସବୁ ଖାଦ୍ୟ ଖାଇ ଦେଉଛ, ସେମାନେ କମେଣ୍ଟ ବକ୍ସରେ ୟେସ୍ ବୋଲି ଟାଇପ୍ କର। ସେମାନେ ହେଲେ ଗୁଡ୍ ବୟ। ତାହେଲେ ଆମେ ଆଜିର ପାଠ ଆରମ୍ଭ କରିବା। ଆମେ ଆଜି ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଆମ ଖାଦ୍ୟ ବିଷୟଟି ପଢ଼ିବା। ପୂର୍ବ କ୍ଲାସରେ ଆମେ ଶ୍ୱେତସାର ଏବଂ ସ୍ନେହସାର ସମ୍ପର୍କରେ ପଢ଼ିଥିଲେ ଏବଂ ଏହି ସମ୍ପର୍କରେ ଯେଉଁ ଭିଡ଼ିଓ ଆମେ ୟୁଟ୍ୟୁବରେ ଛାଡ଼ିଥିଲେ, ଅପଲୋଡ଼ କରିଥିଲେ, ଯଦି କେହି ଦେଖିନାହ ବା ଭୁଲି ଯାଇଛ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ତୁମେ ଆଉ ଥରେ ମଧ୍ୟ ସେ ଭିଡ଼ିଓ ଦୁଇଟିକୁ ଦେଖିପାରିବ। ଆଜି ଆମେ ପଢ଼ିବା ପୁଷ୍ଟିସାର ଏବଂ ଜୀବସାର ଖାଦ୍ୟ ବିଷୟରେ ପଢ଼ିବା ଏବଂ ସେ ସମ୍ପର୍କରେ ବହୁତ ସୁନ୍ଦର ସୁନ୍ଦର ହୋମୱାର୍କ ବି ଦିଆଯାଇଛି। ତୁମେ ତାକୁ ହୋମୱାର୍କ କରିବ, କରି ଏହି କମେଣ୍ଟ ବକ୍ସରେ ନିଜର ଉତ୍ତର ଦେବ। ଦେଖିବା ଆମେ ଆଜି ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ। ତ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟ ଖାଇଲେ ମିଳେ, ତୁମେ ଜାଣିଛ କି? ତୁମେ ସ୍କୁଲରେ ସୋୟାବିନ୍ ଦିଆଯାଉଛି, ଖାଉଛ। ଅଣ୍ଡା ବି ଦିଆଯାଉଛି, ଖାଉଛ। ଏହା ଛଡ଼ା ଘରେ ମାଛ, ମାଂସ, ମଟର, ବୁଟ, ଡାଲି, କ୍ଷୀର, ଅଣ୍ଡା, ଏସବୁ ବିଭିନ୍ନ ପ୍ରକାର ତୁମେ ଖାଦ୍ୟ ଖାଉଛ। ସେଇ ସେଇ ଖାଦ୍ୟ ଗୁଡ଼ିକରୁ ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ କହନ୍ତି, କାରଣ ସେଇଥିରୁ ପୁଷ୍ଟିସାର ହିଁ ଅଧିକ ପରିମାଣରେ ମିଳିଥାଏ। ସାଧାରଣତଃ ଯେଉଁ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ମିଳେ, ସେଥିରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏହା ଛଡ଼ା ଡାଲି ଜାତୀୟ ଖାଦ୍ୟ ଖାଇଲେ ମଧ୍ୟ ଆମକୁ ପୁଷ୍ଟିସାର ମିଳିଥାଏ। ମାଛ, ମାଂସ, ଅଣ୍ଡା, କ୍ଷୀର, ଏଇଗୁଡ଼ିକୁ ଜାଣିଛ, ପ୍ରାଣୀ ଜାତୀୟ ଖାଦ୍ୟ, କାରଣ ଏହା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତାହେଲେ ଏଇ ଖାଦ୍ୟ ଗୁଡ଼ିକୁ ଖାଇଲେ ଆମକୁ ଅଧିକ ପରିମାଣରେ ପୁଷ୍ଟିସାର ମିଳେ। ଆଚ୍ଛା, କହିଲେ ଦେଖି, କେଉଁ କେଉଁ ଖାଦ୍ୟ ଗୁଡ଼ିକ ସବୁ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ? ତୁମେ ତ ସେମାନଙ୍କର ବହୁତ ନାଁ ଜାଣିଛ, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଡାଲି ଜାତୀୟ ଖାଦ୍ୟ, ଯେମିତିକି ତୁମେ ଡାଲି ସମସ୍ତେ ଖାଉଛ। ଡାଲି କେମିତି, କି କି ଡାଲି ତୁମେ ସବୁ ଖାଉଛ? ମସୁର ଡାଲି, ମୁଗ ଡାଲି, ବିରି ଡାଲି, ଏସବୁ ବିଭିନ୍ନ ପ୍ରକାର ଡାଲି ତୁମେ ଖାଉଛ। ଏହା ଛଡ଼ା ମଟର, ବୁଟ, ସୋୟାବିନ୍, ଇଏ ସବୁଥିରୁ ମଧ୍ୟ ପୁଷ୍ଟିସାର ମିଳେ। ତାହେଲେ ତୁମେମାନେ ଜାଣିଲ ଯେ ପୁଷ୍ଟିସାର ଆମେ କେଉଁ କେଉଁ ଖାଦ୍ୟ ଖାଇଲେ ପାଇବା। ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା କାହିଁକି? ଏହାର କାର୍ଯ୍ୟ କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ ଆମ ଶରୀର ପାଇଁ? ଏହା ଆମ ଶରୀର ଗଠନରେ ସାହାଯ୍ୟ କରେ। ପିଲାମାନେ, ତୁମେ ଛୋଟବେଳେ ଯେତିକି ବଡ଼ ଥିଲ, ଏବେ କ'ଣ ସେତିକି ବଡ଼ ଅଛ କି? ଟିକେ ବଡ଼ ହେଇଛ, କାରଣ ତୁମର ଗୋଡ଼, ହାତ, ମୁଣ୍ଡ, ପିଠି, ପେଟ, ଇଏ ସବୁର ଆକାର ବୃଦ୍ଧି ପାଉଛି। ଏହା ଛଡ଼ା ଆମ ଶରୀର ଭିତରେ ମଧ୍ୟ ଯେଉଁ ଯେଉଁ ଅଙ୍ଗ ଅଛି, ସେମାନଙ୍କର ବି ଆକାର ବୃଦ୍ଧି ପାଉଛି। କେମିତି ବୃଦ୍ଧି ପାଉଛି? ଏହି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ହିଁ ସେଇ ସେଇ ଅଙ୍ଗ ଗୁଡ଼ିକର ଉପଯୁକ୍ତ ବୃଦ୍ଧି ହୁଏ, କାରଣ ତାହା ଆମ ଶରୀର ଗଠନ ପାଇଁ ସାହାଯ୍ୟ କରେ। ଯଦି ତୁମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇବ, ତାହେଲେ ତୁମେ ଆଉ ବଡ଼ ହେଇପାରିବନି ଉପଯୁକ୍ତ ଭାବରେ। ତୁମ ସାଙ୍ଗ ଯଦି ଠିକ୍ ଭାବରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଥିବ, ତାହେଲେ ସିଏ ଡେଙ୍ଗା ହେଇଯିବ, ମୋଟା ହେଇଯିବ, କିନ୍ତୁ ତମେ ସେମିତି ବାଙ୍ଗରା ହେଇକି ରହିଯିବ, ପତଳା ହେଇକି ରହିଯିବ। ତାହେଲେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ନିହାତି ଖାଇବା ଆବଶ୍ୟକ। ଏହା ଛଡ଼ା ଆଉ କ'ଣ ତାର କାର୍ଯ୍ୟ? ଏହା ଛଡ଼ା ସ୍ନାୟୁ, ଚର୍ମ, କେଶ, ନଖ ଇତ୍ୟାଦି ମଧ୍ୟ ଗଠନ କରିଥାଏ ଏହି ପୁଷ୍ଟିସାର ଜାତୀୟ ଖାଦ୍ୟ। ଯଦି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଉପଯୁକ୍ତ ପରିମାଣରେ ଖାଇବା, ତାହେଲେ ଆମର ସ୍ନାୟୁ, ଚର୍ମ, ନଖ, କେଶ, ଇଏ ସବୁ ଉପଯୁକ୍ତ ପରିମାଣରେ ବୃଦ୍ଧି ପାଇବ। ତାହା ଛଡ଼ା ପିଲାମାନେ, ତୁମେ ଜାଣିଛ, ଯଦି କୌଣସି କାରଣରୁ ତୁମର ଗୋଡ଼ ହାତରେ କୌଣସି ଜାଗାରେ ଦେହରେ କ୍ଷତ ହୁଏ, ତାହେଲେ 15ରୁ 20 ଦିନ ମଧ୍ୟରେ ସେ କ୍ଷତଟି ଶୁଖିଯାଏ ଏବଂ ସେହି ସ୍ଥାନଟି ମଧ୍ୟ ନୂଆ କୋଷ ଗଠନ ହୋଇ, ନୂଆ ଚର୍ମ ଗଠନ ହେଇକି ତାହା ମଧ୍ୟ ଲିଭିଯାଏ। ତୁମର କେଉଁ ସ୍ଥାନରେ ଖଣ୍ଡିଆ ହେଇଥିଲା ବା କ୍ଷତ ହେଇଥିଲା, ତୁମେ ତାପରେ ଜାଣିପାରନି। ଏଟା କେମିତି ହୁଏ? ସେଇ ସ୍ଥାନରେ ନୂତନ ଚର୍ମ ବା ନୂତନ କୋଷ ଗଠନ ହେଲା କିପରି? ଏହା ଏହି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ହିଁ ହୋଇଥାଏ। ଶରୀରର କ୍ଷୟ ପୂରଣରେ ଏହି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ସାହାଯ୍ୟ କରିଥାଏ। ତାହେଲେ ପିଲାମାନେ, ତୁମେ ପୁଷ୍ଟିସାର ଜାତୀୟ ଖାଦ୍ୟର ନାଁ ଜାଣିଲ, ତାହାର କାର୍ଯ୍ୟ ଜାଣିଲ ଏବଂ ଆମେ କାହିଁକି ଖାଇବା ସେ ବିଷୟରେ ବି ନିଜେ ଏବେ ବୁଝିପାରିଲ। ତାହେଲେ ଆଜିଠାରୁ ତୁମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଉପଯୁକ୍ତ ପରିମାଣରେ ଖାଇବା ଆବଶ୍ୟକ। ଏବେ ଦେଖିବା ଆମେ ଜୀବସାର ଜାତୀୟ ଖାଦ୍ୟ ବିଷୟରେ। ଜୀବସାର ଅର୍ଥାତ୍ ଭିଟାମିନ୍। ତୁମେ ଭିଟାମିନ୍ ଶବ୍ଦ ସହିତ ବେଶୀ ପରିଚିତ। ଏହି ଭିଟାମିନ୍ ୱାର୍ଡର ଶବ୍ଦର ଓଡ଼ିଆ ଅର୍ଥ ହେଉଛି ଜୀବସାର। ସାଧାରଣତଃ ତୁମେ ପିଲାମାନେ ସବୁଜ ପନିପରିବା ଖାଅନି। ମା ଯେତେବେଳେ ସବୁଜ ପନିପରିବା ବା ପନିପରିବା ଇତ୍ୟାଦି ତରକାରୀ ଦିଅନ୍ତି ତୁମକୁ ଖାଇବା ପାଇଁ, ତୁମେ ରାଗି ଯାଇ ଜିଦ୍ଦି କର ନ ଖାଇବା ପାଇଁ। କିନ୍ତୁ ସେଥିରେ ଯେ କେତେ ଆବଶ୍ୟକତା ଆମକୁ ଖାଇବା ପାଇଁ ସେଇ ଜୀବସାର ଜାତୀୟ ଖାଦ୍ୟ, ତାହା ତୁମେ ଆଜି ଜାଣିବ। ପ୍ରଥମେ ଆମେ ଜାଣିବା କେଉଁ କେଉଁ ଖାଦ୍ୟ ଖାଇଲେ ଆମକୁ ଜୀବସାର ମିଳେ। ସାଧାରଣତଃ ସବୁଜ ତଟକା ପନିପରିବା ଆମକୁ ଜୀବସାରର ହିଁ ମୂଳ ଉତ୍ସ ବୋଲିକି ଆମେ ଜାଣିଛନ୍ତି। ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କଞ୍ଚାଲଙ୍କା, କରମଙ୍ଗା, ଜାମୁକୋଳି, ଅଁଳା, ବାସି ତୋରାଣୀ, ଇଏ ସମସ୍ତ ଖାଦ୍ୟ ହେଉଛନ୍ତି ଜୀବସାର ଜାତୀୟ ଖାଦ୍ୟର ମୁଖ୍ୟ ଉତ୍ସ। ଏହି ଖାଦ୍ୟ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ, ଅର୍ଥାତ୍ ଆମକୁ କୌଣସି ପ୍ରକାର ରୋଗ ଏତେ ସହଜରେ ହୁଏ ନାହିଁ। ତୁମେ ତ ବର୍ତ୍ତମାନ ଜାଣିଛ, ଏହି ଲକଡାଉନ ସମୟରେ ସମସ୍ତେ ତୁମେ ଘରେ ରହୁଛ। ଘରେ ରହି ଦୂରତା ମାନେ ବ୍ୟବଧାନ ତ ମାଧ୍ୟମରେ ତୁମେ ଘରେ ରହି ପାଠ ପଢ଼ାପଢ଼ି କରୁଛ। ଯଦି କୌଣସି ଲୋକକୁ କରୋନା ରୋଗ ହୋଇଥାଏ, ତାହେଲେ ତା ପରିବାରର ସମସ୍ତେ ଯେ କରୋନାରେ ଆକ୍ରାନ୍ତ ହେବେ, ସେମିତି ଆମେ କହିପାରିବାନି। ଏମିତି ବି ଜଣେ ଦୁଇ ଜଣ ବ୍ୟକ୍ତି ଥିବେ ଯେଉଁମାନଙ୍କୁ ସିଏ ରୋଗ ବ୍ୟାପି ନଥିବ। ତାହେଲେ କେମିତି ଘରର ଅନ୍ୟ ସଦସ୍ୟମାନଙ୍କୁ କରୋନା ରୋଗରେ ସଂକ୍ରମିତ ହେଲେ ସେମାନେ, ଅଥଚ ଆଉ ଜଣେ ସଦସ୍ୟ ତାକୁ ହେଲାନି? କାରଣ ହେଲା ତା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି। ଯଦି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବ, ତାହେଲେ ଆମକୁ ଏତେ ସହଜରେ ଥଣ୍ଡା, କାଶ, ଜ୍ୱର, ଏମିତିକି ବଡ଼ ବଡ଼ ରୋଗ ମ୍ୟାଲେରିଆ, ଟାଇଫଏଡ୍, ଟିବି, ଇଏ ସବୁ ପ୍ରକାର ରୋଗ ଏତେ ସହଜରେ ହେବ ନାହିଁ। ବୁଝିପାରୁଛ? ତାହେଲେ ଆମ ଶରୀର ପାଇଁ ଏହି ଜୀବସାର ଜାତୀୟ ଖାଦ୍ୟର ଆବଶ୍ୟକତା ବହୁତ ବେଶୀ। ଆଜିଠାରୁ ତୁମେମାନେ ଯେମିତି ସବୁବେଳେ ସତେଜ ସବୁଜ ପନିପରିବା ଖାଇବା ଉଚିତ। ତେଣୁ ପିଲାମାନେ, ଆମେ ଆଜି ପୁଷ୍ଟିସାର ଏବଂ ଜୀବସାର ବିଷୟରେ ପଢ଼ିଲେ। ଦେଖିବା ତୁମେମାନେ ଏବେ ଏହି ପ୍ରଶ୍ନର ଉତ୍ତର ଦେଇପାରୁଛ କି ନାହିଁ। ତୁମ ପାଇଁ ଏକ ସୁନ୍ଦର ପ୍ରଶ୍ନ ଅଛି। ତୁମେ କେତେ ଶିଖିଲ, ନିଜକୁ ନିଜେ ବର୍ତ୍ତମାନ ତୁମେ କଳନା କରିବ। ଖାଦ୍ୟକୁ ସେମାନଙ୍କର କାର୍ଯ୍ୟ ଅନୁସାରେ ଉପଯୁକ୍ତ ଘରେ ଲେଖ। ବାକ୍ସ ଭିତରେ ଲେଖାଯାଇଛି ଶାଗ, ଅଣ୍ଡା, ପିଜୁଳି, କ୍ଷୀର, ଲେମ୍ବୁ, ଡାଲି, ଶିମ୍ବ, କରମଙ୍ଗା, ମଟର, ଜାମୁକୋଳି, କଞ୍ଚାଲଙ୍କା, ବୁଟ, ଅଁଳା, ସୋୟାବିନ୍, ବାସି ତୋରାଣୀ, ଏମିତି ଖାଦ୍ୟର ନାମ ସବୁ ଲେଖାଯାଇଛି। ତଳେ ଦୁଇଟି ବାକ୍ସ ଅଛି। ପ୍ରଥମ ବାକ୍ସରେ ଶରୀର ଗଠନ, ଦ୍ୱିତୀୟ ବାକ୍ସରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଲେଖାଯାଇଛି। ତୁମର କାମ ହେଲା ଯେଉଁ ଖାଦ୍ୟ ଗୁଡ଼ିକ ଶରୀର ଗଠନ ପାଇଁ ଆବଶ୍ୟକ, ସେହି ଖାଦ୍ୟକୁ ଶରୀର ଗଠନ ବାକ୍ସରେ ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆବଶ୍ୟକ, ସେହି ଖାଦ୍ୟ ଗୁଡ଼ିକୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ବାକ୍ସରେ ଲେଖିବ। ସବୁ ପିଲା ବର୍ତ୍ତମାନ ଭିଡ଼ିଓଟିକୁ ପଜ୍ କରିଦିଅ। ପଜ୍ କରି ଖାତା ଏବଂ କଲମ ଆଣି ଏହି ପ୍ରଶ୍ନର ଉତ୍ତର ନିଜେ ନିଜେ ଖାତାରେ ଲେଖ। ଲେଖି ସାରିଲା ପରେ ନିଜର ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ତୁମକୁ ଉତ୍ତର କହିଦେବି, ତା ସହିତ ମେଳେଇ ନେବ। କିଏ ଠିକ୍ କରିଛ, କିଏ ଭୁଲ କରିଛ, କିଏ ମନ ଦେଇ ପାଠ ଶୁଣୁଥିଲା, କିଏ ମନ ଦେଇ ପାଠ ଶୁଣୁ ନଥିଲା, ଏବେ ଜଣା ପଡ଼ିଯିବ। ତାହେଲେ ବର୍ତ୍ତମାନ ତୁମେ ଭିଡ଼ିଓଟି ପଜ୍ କରିଦିଅ। ଚାଲ ବର୍ତ୍ତମାନ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି। ଏହି ପ୍ରଶ୍ନର ଉତ୍ତର ଏମିତି ଲେଖାଯାଇଛି। ତୁମେ ବର୍ତ୍ତମାନ ନିଜର ଉତ୍ତର ସହିତ ଏହି ଉତ୍ତରକୁ ମେଳେଇ ନିଅ। କେତେ ଠିକ୍, କେତେ ଭୁଲ କରିଛ, ନିଜେ ଜାଣିପାରିବ। ଏବେ ତୁମ ପାଇଁ ଆଉ ଏକ ହୋମ୍ ଟାସ୍କ। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। କେଉଁ କେଉଁ ଖାଦ୍ୟ ଖାଇଲେ ଆମକୁ ସହଜରେ ରୋଗ ହେବ ନାହିଁ? ଯେକୌଣସି ଦୁଇଟି ଖାଦ୍ୟର ନାମ ଲେଖିବ। କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀରର ଉପଯୁକ୍ତ ବୃଦ୍ଧି ହେବ? ତୁମେ ସେହି ଖାଦ୍ୟ ସାରର ନାମ ଲେଖିବ। କେଉଁ ପୋଷକ ଶରୀରର କ୍ଷତ ସ୍ଥାନକୁ ଶୀଘ୍ର ଭରିଦିଏ? ତୁମେ ତ ଜାଣିଛ, ସେହି ଖାଦ୍ୟ ସାରର ନାମଟି ଲେଖିଦେବ। ପ୍ରତିଦିନ ସବୁଜ ପନିପରିବା ଖାଇବା ଉଚିତ କି? ଯଦି ହଁ, କାହିଁକି? ଯଦି ନା, କାହିଁକି? ସୋୟାବିନ୍ ଖାଇଲେ ଆମକୁ କେଉଁ ପୋଷକ ମିଳେ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ କମେଣ୍ଟ ବକ୍ସରେ ଲେଖିପାରିବ କିମ୍ବା ଏହି ପ୍ରଶ୍ନର ଉତ୍ତର ତମେ ଲେଖି ମୋତେ ଇମେଲ୍ ଆଇଡି ଜରିଆରେ ମଧ୍ୟ ପଠାଇ ପାରିବ। ମୁଁ ତୁମକୁ ଡେସ୍କ୍ରିପସନରେ ମୋର ଇମେଲ୍ ଆଇଡି ଦେଇଦେବି। ତୁମେ ସେଇ ଇମେଲ୍ ଆଇଡିରେ ମୋ ପାଖକୁ ପଠାଇ ପାରିବ। ମୁଁ ତୁମର ଉତ୍ତର ଗୁଡ଼ିକୁ ଦେଖି କରେକ୍ସନ୍ କରିଦେବି, ତାପରେ ତୁମକୁ କମେଣ୍ଟ ଦେବି। ତାହାପରେ ଆମେ ଏକ ବଢ଼ିଆ କଥା ଏବେ ଶିଖିବା, ତୁମେ ଯେଉଁଟା ଆଗରୁ ଜାଣିନଥିଲ। ତୁମେ ଏଇଟା ଜାଣିନାହଁ, ମାଆଙ୍କୁ ପଚାରିଲେ ସେ କହିବେ। ପରିବାକୁ ଅଧିକ ସମୟ ପାଣିରେ ଭିଜାଇ ରଖିଲେ କିମ୍ବା କାଟି ସାରିବା ପରେ ପାଣିରେ ବୁଡ଼ାଇ ରଖିଲେ ସେଥିରୁ ଭିଟାମିନ୍ ଚାଲିଯାଏ। ଆଜି ତୁମେ ସମସ୍ତେ ମାଆଙ୍କୁ ଯାଇ ପଚାରିବ, ସତ କି ମିଛ? ଆଉ ଗୋଟିଏ କଥା, ଜଣେ ବ୍ୟକ୍ତି ଦିନକୁ 4 ଲିଟର ଜଳ ପିଇବା ଆବଶ୍ୟକ। ତେଣୁ ତୁମେମାନେ ଯଦି ଦିନକୁ 4 ଲିଟର ଜଳ ପିଉଛ, ତାହେଲେ ଭଲ କଥା। ଯଦି ନ ପିଉଛ, ତାହେଲେ ଏବେ ପିଇବା ପାଇଁ ଚେଷ୍ଟା କର। ଅର୍ଥାତ୍ ତୁମେ ଦିନ ସାରା ଯେଉଁ ଗ୍ଲାସରେ ତୁମେ ପାଣି ପିଉଛ, ବଡ଼ ଗ୍ଲାସରେ, ସେହି ଗ୍ଲାସରେ 8ରୁ 10 ଗ୍ଲାସ ତୁମେ ପାଣି ପିଇବ, ତାହେଲେ ଯାଇକି ତୁମ ତୁମ ଶରୀର ପାଇଁ ଯେଉଁ ଜଳ ଆବଶ୍ୟକ, ତାହା ତୁମ ଶରୀର ପାଇପାରିବ। ଆଉ ଗୋଟିଏ କଥା ଅଛି, ନୂଆ କଥା। ଫଳମୂଳରେ ଅଧିକ ପରିମାଣରେ ଜଳ ଥାଏ। ଯଦି ତୁମେ ସବୁ ଫଳମୂଳ ଖାଉଛ, ତାହେଲେ ତୁମେ ସେଇ ଫଳମୂଳ ମାଧ୍ୟମରେ ବି କିଛି ଜଳ ତୁମ ଶରୀର ଭିତରକୁ ଯାଉଛି। ତ ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମଟି ତୁମକୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବ ଏବଂ ଯଦି ଆମର ପାଠଶାଳା ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବା ପାଇଁ ଯେମିତି ନ ଭୁଲିବ। ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ରହୁଛି।